ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 11। ଅୟନେଷୁ ଚ ସର୍ବେଷୁ ଯଥାଭାଗମ୍ବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବେ ଏବ ହି। ଅନୁବାଦ: ତେଣୁ ମୁଁ କୌରବ ସେନାର ସମସ୍ତ ସେନାପତିମାନଙ୍କୁ ଆହ୍ୱାନ କରୁଅଛି ଯେ ଆପଣମାନେ ନିଜ ନିଜର ବ୍ୟୂହ ରକ୍ଷା କରିବା ସହିତ ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ବିଷୟବସ୍ତୁ: ପୁଣି ଦୁର୍ଯ୍ୟୋଧନ ଫେରିଆସି ଅନ୍ୟ ସେନାଧ୍ୟକ୍ଷମାନଙ୍କୁ ସେ ସମ୍ବୋଧନ କରି କହିଲେ, ନିଜ ନିଜ ସୈନ୍ୟବାହିନୀକୁ ସଜ୍ଜିତ କରି ପ୍ରସ୍ତୁତ ହୋଇପଡ଼ନ୍ତୁ। ଯେଉଁମାନଙ୍କର ଅକ୍ଷୌହିଣୀ ସୈନ୍ୟବାହିନୀ ରହିଛି, ସେମାନେ ନିଜ ନିଜ ସୈନ୍ୟଙ୍କୁ ନେଇ ଆଗକୁ ଚାଲିଯାଆନ୍ତୁ। ଯେଉଁମାନେ ମହାରଥୀ, ନିଜ ନିଜ ସୈନ୍ୟ ବିଭାଗ କରି ଯଥାସ୍ଥାନରେ ରହିଯାଆନ୍ତୁ। ସମସ୍ତଙ୍କୁ ଭୀଷ୍ମାଚାର୍ଯ୍ୟଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ଏବଂ ଭୀଷ୍ମାଚାର୍ଯ୍ୟଙ୍କ ପକ୍ଷର ଯେପରି କୌଣସି କ୍ଷତି ନ ହୁଏ, ସେହିଭଳି ଭାବରେ ତାଙ୍କୁ ପାଣ୍ଡବ ପକ୍ଷଙ୍କ ଦୃଷ୍ଟି ଅନ୍ତରାଳରେ ରଖିବାକୁ ପଡ଼ିବ। ତାପରେ ରାଜା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆପଣ ସବୁ ସୈନ୍ୟଙ୍କ ପ୍ରତି ଦୃଷ୍ଟି ରଖିବେ। ଆପଣାର ମନେକରି ଭୀଷ୍ମଦେବଙ୍କୁ ରକ୍ଷା କରିବେ, କାରଣ ଭୀଷ୍ମଦେବ ହେଉଛନ୍ତି ଆମ ସୈନ୍ୟବାହିନୀର ଏକମାତ୍ର ଭରସା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।